ଗୋଟେ ସେକେଣ୍ଡରେ ଭାଇ କେତେବେଳେ କାର କ'ଣ ହେଇଯାଉଛି କେହି କହିପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ହେଲାଣି, କାର ହାତ କଟିଗଲାଣି, ଗୋଡ଼ କଟିଗଲାଣି, କାର ମୁଣ୍ଡ କଟିଗଲାଣି, କାର ଅଙ୍କେଇ ହେଲାଣି, ଧମକେଇ ହେଲାଣି ଭାଇ, ପ୍ରତ୍ୟେକ ମୋମେଣ୍ଟରେ ଆକ୍ସିଡେଣ୍ଟଟା ଲାଗି ରହିଛି। ଆକ୍ସିଡେଣ୍ଟ ମାନେ ଖାଲି ଯେ ଗାଡ଼ି ଆକ୍ସିଡେଣ୍ଟ ହେଉଛି ତା ନୁହେଁ, ବିପଦ ଆପଣ ପ୍ରତ୍ୟେକ ମୋମେଣ୍ଟରେ ଚାରିପଟ ଆପଣ ଦେଇ ବୁଲୁଛି। କେତେବେଳେ କେଉଁ ସମୟରେ ଭିଡ଼ିଓ ଦେଖୁଛନ୍ତି ବି କେତେବେଳେ କ'ଣ ହେବ କି କହିପାରିବେନି। ରିସେଣ୍ଟ ଗୋଟେ ଦେଖିଥିବେ ଜାଭେଲିନ୍ ଯେଉଁ ଛୁଆଟାରେ ପଶିଗଲା, ବର୍ତ୍ତମାନ ପଶିଲା ପରେ ତା ଅବସ୍ଥା କ'ଣ ହେଇଥିଲା, ମାନେ କିଏ ଭାବିଥିବ ଜିନିଷ ଏହା ହେଲା, ମାନେ ଭଗବାନଙ୍କୁ ମାନେ ଏଠି ତ ଆମେ ତ ଦେଖିନାହାନ୍ତି, କିନ୍ତୁ ଡାକ୍ତରଙ୍କୁ ମାନିବାକୁ ପଡ଼ିବ। ଯେଉଁମାନେ ଡାକ୍ତରଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଭିଡ଼ିଓଟାକୁ, ଯେ ଏସବୁ ରୋଗକୁ ସେମାନେ ଭଲ କରିପାରୁଛନ୍ତି, ହଠାତ୍ କିନ୍ତୁ ସେ ହ୍ୟାଣ୍ଡେଲ୍ କରିପାରୁଛନ୍ତି। ସେ ମାନେ ମାନେ ଏତେ ଏତେ ବଡ଼ ବଡ଼ ମୁଁ ଦେଖିଛି, ଯେତେ କଟକ ଯାଇଥିଲି, ଯାଜପୁର ଯାଇଥିଲି, ବହୁତ ହେଭି ହେଭି ବି କେସ୍, କାହାର ବାଣ ପଶିକି ଅବସ୍ଥା ବାର ବଜାଇଛି, କାହାର ମୁଣ୍ଡ ପ୍ରୋବ୍ଲେମ୍ ହେଇଛି, କାହାର ଗୋଡ଼ କରିଛି, କାହାର ଗଛ ଗାଈ ପଶିଗଲାଣି, କାହାର ଅଙ୍କିଗଲା ଧମକିଗଲାଣି, ରାତି ପାଇଲେ ଭାଇ ବିଭିନ୍ନ ପ୍ରକାର ନାନା ପ୍ରକାର ଆକ୍ସିଡେଣ୍ଟ ମାନେ ସବୁବେଳେ ଆକ୍ସିଡେଣ୍ଟ। ଆଜି ଗୋଟେ ସେଇ ଭାବରେ ଭିଡ଼ିଓଟେ ଉଠେଇଛି, ଗୋଟେ ବହୁତ ହେଲ୍ପଫୁଲ୍ ଭିଡ଼ିଓ, ଆଉ ମୋ ଚ୍ୟାନେଲ୍ରେ ମୁଁ ଏ ଯେଉଁ ଭିଡ଼ିଓଟି ପୂର୍ବତଃ ଦେଇଥିଲି ବହୁତ ଭାଇରାଲ୍ ହେଇଥିଲା, ଆଉ ଲୋକଙ୍କୁ ବହୁତ କମେଣ୍ଟ ଆସିଥିଲା। ତା'ପରେ ଆଉ ଗୋଟେ ଭିଡ଼ିଓ କରେ ମୋତେ ବାଧ୍ୟ ହେବନି କହିବା ପାଇଁ, କାରଣ ସମସ୍ତଙ୍କ କୋଶ୍ଚିନ୍ ତା'ପରେ ଥିଲା। ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଭିଡ଼ିଓ ବିଲକୁଲ ମାନେ ସ୍କିପ୍ କରିବେନି। ଚ୍ୟାନେଲ୍କୁ ଯଦି ନୂଆ ଆସୁଛନ୍ତି ଏବେ ବି ସବସ୍କ୍ରାଇବ୍ ମାରନ୍ତୁ, କାରଣ ବହୁତ ବହୁତ ଭିଡ଼ିଓ ଯିବ, ବହୁତ କାମ ଲାଗିବ। କାରଣ ଆମ ରାଜ୍ୟ ସରକାର ଯେଉଁ ଯେଉଁ ସ୍କିମ୍ ଅଛି ଆମର, ତାକୁ ତ ଯାହା ହବ ଦେଖିବା, କିନ୍ତୁ ସ୍ୱାସ୍ଥ୍ୟ ଉପରେ ନିହାତି ସମସ୍ତଙ୍କର ଗୋଟେ ଫୋକସ୍ ରହୁଛି, କାରଣ ସ୍ୱାସ୍ଥ୍ୟଟା ଘର ଭିତରେ ସମସ୍ତଙ୍କର ଅଛି। କେତେବେଳେ କାହାର କ'ଣ ହବ କିଏ କହିପାରିବେ ନାହିଁ, ଆଉ କେଉଁ ସମୟରେ କେତେ ପଇସା ଲାଗିବ ତାହା ବି କହିପାରିବେ ନାହିଁ, ତେଣୁ ଏଇଟା ସମସ୍ତେ ଜାଣିବା ଦରକାର। ଆଉ ଗୋଟେ କଥା, ଆମ ରାଜ୍ୟ ସରକାର ଯେଉଁ ଓଡ଼ିଶାର ମାନେ ମୁଖ୍ୟମନ୍ତ୍ରୀ, ମୋତେ ଯେତେ ଯେଉଁ ଲାଗୁଛି କ'ଣ ହେଉଛି ନ ହେଉଛି ଅଲଗା କଥା, କିନ୍ତୁ ସ୍ୱାସ୍ଥ୍ୟ ଦିଗରେ ସେ ନିଶ୍ଚିତ ତାଙ୍କର ଭଲ ପଦକ୍ଷେପ ଅଛି। ତା ସହିତ ଯେତେବେଳେ ଯାହା ହେଲା କୁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ମିଳିବା ହଉ କି କିଛି ଗୋଟେ ସ୍ୱାସ୍ଥ୍ୟ ହଉ, ଦେଉଛନ୍ତି, ଦେଉନାହାନ୍ତି କି? ଆପଣ ଭାବିବେ ଯେ ଆପଣ ଭୋଟ୍ଟେ ଖାଲି ଦେଇକି ଆପଣ ଦେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ବହୁତ ଜିନିଷ ଦେଉଛି। ଏବେ ଯେଉଁ ସ୍ମାର୍ଟ ତରିକାରେ ଯେଉଁ ଡିଜିଟାଲ ସେବାଟା ତିଆରି ହେଇଛି, ଯେଉଁ ଡିଜିଟାଲ ଯେଉଁ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ଟା ବୀମା ଯେଉଁ ତିଆରି କରାଯାଇଛି, କାର୍ଡ଼ଟା ଯେଉଁ BSKY କାର୍ଡ଼, ସମସ୍ତଙ୍କ ଘରେ ଗୋଟେ BSKY କାର୍ଡ଼ ଥିବ। ମୋର କମେଣ୍ଟ ପୂର୍ବ ଭିଡ଼ିଓରେ କମେଣ୍ଟ ବହୁତ ପ୍ରକାର କମେଣ୍ଟ ହେଇଥିଲା, ଭାଇ ଆମେ BSKY ପାଇନୁ, ଦେଖନ୍ତୁ କମେଣ୍ଟ ସବୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଗୋଟେ ଭିଡ଼ିଓଟେ ମୁଁ ବନେଇକି ଆସି ଆସି ପହଞ୍ଚିଛି। ତ ମୋ କହିବା କଥା ଭାଇ ଦେଖନ୍ତୁ, ପ୍ରଥମ କଥା ହେଲା ବହୁତ ଲୋକ କମେଣ୍ଟ କରୁଛନ୍ତି ଭାଇ ଆମେ କାର୍ଡ଼ ପାଇନୁ, ସେ କାର୍ଡ଼ର ବାଲାନ୍ସ କେତେ, ବହୁତ କାର୍ଡ଼ରେ କେତେ ଟଙ୍କା ବେନିଫିଟ୍ ଆକ୍ଚୁଆଲି ମାନେ ସରିଲାଣି, କେତେ ଟଙ୍କା ଆମର ବାଲାନ୍ସ ଆଉ ଅଛି, ଆଉ ମାନେ ପୁଣି ରିନ୍ୟୁ କରିପାରିବି କି ନାହିଁ, ବହୁତ ନାନା ପ୍ରକାର କୋଶ୍ଚିନ୍ ଆସୁଛି। ଫାଷ୍ଟ କଥା ଭାଇ ଦେଖନ୍ତୁ, ଯେଉଁ BSKY କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା, ମାନେ ଏ କାର୍ଡ଼ ପାଇଛନ୍ତି, ଫାଷ୍ଟ କଥା ହେଲା ରାସନ କାର୍ଡ଼ରେ ଯେଉଁମାନଙ୍କର ଅଛି ସେଇମାନଙ୍କୁ ଏ କାର୍ଡ଼ ମିଳିଛି, ଏ କ୍ଲିୟର୍ କଟ୍ କଥା। ଯେଉଁମାନଙ୍କର ମିଳି ନାହିଁ ଭାଇ ୱେଟ୍ କରନ୍ତୁ, ତା ପାଇଁ ଅନଲାଇନ୍ ପ୍ରକ୍ରିୟା କିଛି ବି ନାହିଁ, କାହାକୁ ପଇସା ପତ୍ର ଦେଇକି କେଉଁଠି ଦେଲେ ବି ହେବ ନାହିଁ, ଏଇଟା କ୍ଲିୟର୍ କଟ୍ ହେଇଗଲା। ତା ସହିତ ଆପଣ ଯାଞ୍ଚ କରି, ଧର ଆପଣ BSKY କାର୍ଡ଼ରେ ଖର୍ଚ୍ଚ କରିକି ଆସିସାରିଲେଣି, ଆପଣ ଚାହିଁଲେ ବି ଯାଞ୍ଚ କରିପାରିବେ ଯେ କେତେ ଟଙ୍କା ଆପଣଙ୍କର ରହିଲା ବୋଲିକି। ଗୁଗୁଲରେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣ ଲେଖିବେ ଯେ BSKY ଡ୍ୟାସବୋର୍ଡ଼, BSKY ଡ୍ୟାସବୋର୍ଡ଼ ଆଣିଲା ପରେ ଦେଖ ଲଗାଇ ଦେଉଛି ଏଠି, ଆପଣ ଉପରେ ଓଡ଼ିଆରେ ବି ରଖିପାରିବେ, ସେଠି ଆପଣ ଦେଉଛି କାର୍ଡ଼ର ନମ୍ବରଟା ପକେଇବା ପାଇଁ, କାର୍ଡ଼ ନମ୍ବରଟା ପକେଇବେ କିମ୍ବା ଆପଣ ରାସନ କାର୍ଡ଼ ନମ୍ବରଟା ପକେଇ ନେବେ, ସେ ଆପଣ କେତେ ଟଙ୍କା ଖର୍ଚ୍ଚ ହୋଇଛି। ଯଦି ଆପଣ ଜିରୋ ଦେଖେଇବ ତାହେଲେ ଆପଣ ଖର୍ଚ୍ଚ କରିନାହାନ୍ତି ବିଲକୁଲ, ଯଦି ଆପଣ ଆଗରୁ ଖର୍ଚ୍ଚ ହୋଇଛି ଦେଖେଇଦେବେ ଯେ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ହୋଇଛି, ବା ସେ 500,000 ଟଙ୍କାର ମାଇନସ୍ କରିଦେବେ କେତେ ଟଙ୍କା। 500,000 ଟଙ୍କା ରହିଛି ପୁରୁଷମାନଙ୍କ ପାଇଁ, ସ୍ତ୍ରୀଲୋକମାନଙ୍କ ପାଇଁ 500,000 ଟଙ୍କା ରହିଛି ମହିଳାମାନଙ୍କ ପାଇଁ। ଯେଉଁ ଲୋକମାନେ କେବଳ ରାସନ କାର୍ଡ଼ରେ ଅଛନ୍ତି, ରାସନ କାର୍ଡ଼ରୁ ବାହାରିଲା ପରେ ଯେଉଁ ଅନ୍ୟ ଲୋକଙ୍କର ଚାହୁଁଛନ୍ତି ଯଦି ଘରର କାର୍ଡ଼ ଟ୍ରିଟମେଣ୍ଟ କରିବେ, ସେମାନଙ୍କର ହେବ ନାହିଁ, ଏଇଟା ଗୋଟେ କଥା। ତା ସହିତ ଯେତେବେଳେ ବହୁତ ଲୋକ କମେଣ୍ଟ କରୁଛନ୍ତି ଭାଇ ଦେଖନ୍ତୁ ଆମର ରାସନ କାର୍ଡ଼ରେ ଆମର ଯଦି ବାଲାନ୍ସ ସରିଯିବ ପୁଣି ବାଲାନ୍ସ ଆଡ଼୍ କରିବେ ଭାଇ, ସେମିତି କିଛି ଆଡ଼୍ ଫାଡ଼ ସେମିତି କିଛି ନାହିଁ, ଇଏ ହେଲା ସେକେଣ୍ଡ କଥା। ନୂଆ ପାଇଁ ଏବେ କିଛି ଅପସନ୍ ଆସି ନାହିଁ। ତା ସହିତ ଯେଉଁମାନେ ଚାହୁଁଛନ୍ତି ଯେ ରାସନ କାର୍ଡ଼ରେ ଆମେ ନୂଆ ଆଡ଼୍ ମେମ୍ବର ଆଡ଼୍ କଲୁ, ଆମେ ସ୍ୱାସ୍ଥ୍ୟ ବୀମାରେ ଆଡ଼୍ କିପରି ନାଁଟା କରିବୁ ଭାଇ ଦେଖନ୍ତୁ, ସ୍ୱାସ୍ଥ୍ୟ ବା ନାଁ କରିବାକୁ ହେଲେ ଆପଣ ଦେଖନ୍ତୁ କାର୍ଡ଼ ପଛରେ ଓଲ୍ଟେଇ ଦିଅନ୍ତୁ, ଲେଖା ହେଇ ଦେଖନ୍ତୁ ଯେ ଆପଣଙ୍କର ମୋ ସେବା କେନ୍ଦ୍ରରେ ଆପଣଙ୍କର ସେଠୁ ନାଁ ଆଡ଼ିସନ୍ କଲା ପରେ ମୋ ସେବା କେନ୍ଦ୍ରରେ ଆପଣ ନାଁ ଆଡ଼୍ କରିପାରିବେ, କ୍ଲିୟର୍ କଟ୍ କଥା ଜାଣିଗଲେ। ତା ସହିତ ସେ ଯେଉଁ ଖୋଲ୍ଟି ଆପଣ ମିଳିଥିବ ଯେଉଁ ଲଫାପର ସବୁ ଜିନିଷ ଡିଟେଲ୍ ଦେଇଦେଇଛି, ଯେ କେଉଁ କେଉଁ ମେଡ଼ିକାଲ ଆମ ରାଜ୍ୟ ବାହାରେ ଅଛି, କେଉଁ କେଉଁ ମେଡ଼ିକାଲ ରାଜ୍ୟ ଭିତରେ ଅଛି, ଯେଉଁ ଯେଉଁ ବଡ଼ ବଡ଼ ମେଡ଼ିକାଲ ଆମ ଏପଟେ କଟକ ଅଛି, SCB ଅଛି, ତା ସହିତ ଆପଣଙ୍କ ଭୁବନେଶ୍ୱର ଏମ୍ସ ଅଛି, ତା ସହିତ ଅନ୍ୟ ବି ବହୁତ ବହୁତ ଅଛି, ସେଇ କାର୍ଡ଼ ଉପରେ ଲେଖାଯାଇଛି। କାରଣ ହଠାତ୍ ଆପଣଙ୍କ ପୁଅ ଝିଅ ଧର ବାଙ୍ଗାଲୋର କିଏ ରହୁଛନ୍ତି, କିଏ ରହୁଛି ସୁରତ ରହୁଛି, କିଏ କେରଳରେ ରହୁଛି, ହଠାତ୍ ଜାଣିପାରୁନି ସେଠି ଯେତେବେଳେ ପ୍ରୋବ୍ଲେମଟି ହେବ, ସେ ହସ୍ପିଟାଲ ଆମର BSKY କାର୍ଡ଼ଟା ନେଉଛନ୍ତି ନା ନାହାନ୍ତି, ଆକ୍ଚୁଆଲି ଏଇଟା ଗୋଟେ କଥା, ଯାହାଫଳରେ ଆମେ ଅଲଗା ପଇସା ପଇସା ଖର୍ଚ୍ଚ କରିବା, ଅଥବା BSKY କାର୍ଡ଼ ଥାଇକି ଆମେ ବି ଖର୍ଚ୍ଚ କରୁନାହାନ୍ତି। କିନ୍ତୁ ଅବଶ୍ୟ ଡିଜିଟାଲ ତ ସବୁ ଜାଣିଗଲେଣି, ତଥାପି ଲୋକ ଭୁଲ ବି ହଠାତ୍ କି ମୁଣ୍ଡରେ ପଶୁ ନାହିଁ, ତ ଆପଣ ଜାଣିଥାନ୍ତୁ। ଯଦି ଡିଟେଲ୍ସ ଆପଣଙ୍କୁ ଦେଖାଇଦେବ, ମୁଁ ତା'ପରେ ସ୍ୱତନ୍ତ୍ର ଡେଡିକେଟେଡ଼ ଭିଡ଼ିଓ ବି ଆଣିଛି, ଆପଣ ଜାଣେ ଯେଉଁ ଭିଡ଼ିଓ ଶେଷ ଲଗେଇଦେବେ ଦେଖିପାରିବେ, ନହେଲେ ଆଇ ବଟନ୍ ଦେଇ ଦେଖିପାରିବେ। ଟୋଟାଲ ତା'ହେଲେ କହିଛି କେଉଁ କେଉଁ ହସ୍ପିଟାଲରେ ତା'ର ଫେସିଲିଟିଟା ଅଛି, ତା କାର୍ଡ଼ଟା ଅଛି ସମସ୍ତଙ୍କ ପାଇଁ ସତ କଥା, କିନ୍ତୁ କାର୍ଡ଼କୁ ହଠାତ୍ କିଛି ହଡ଼ବଡ଼ ହେଉଛନ୍ତି, ତ ଜ୍ୱର ଥଣ୍ଡା କାଶ ହେଲାକୁ ଆକୁ ବି ସେ
ନେଇ ଯାଉଛନ୍ତି ଭାଇ, ଏସବୁ ସେସବୁ କାମ ଲାଗିବ ନାହିଁ। ମେଜର ମେଜର ବଡ଼ ବଡ଼ ରୋଗ ହେଲେ ଏସବୁ କାମ ଲାଗିବ। ଆଉ ଗୋଟେ କଥା ହେଉଛି, କମେଣ୍ଟ ଯେଉଁ କରୁଛନ୍ତି, ମେଜର କମେଣ୍ଟ ଆସିଛି କ'ଣ କାର୍ଡ଼ ନଥିବା କାରଣ ନାହିଁ ଯେଉଁଟା ମୁଁ ତ କଥା କହିଦେଲି, କିନ୍ତୁ ଆଉ କେତେଟା କମେଣ୍ଟ ମୁଁ ପିକଅପ୍ କରିଛି ଯେଉଁକୁ ଜାଣିବା ପାଇଁ ନିହାତି ଦରକାର। ଏଇଠି ଗୋଟେ ଭାଇ ଲେଖିଲେ, ପି କ୍ରିଏଟର୍ସ ଲେଖିଲେ କାର୍ଡ଼ ହଜିଯାଇଛି। ଭାଇ ଭଲ କ୍ୱେଶ୍ଚନ୍ ଆପଣ ଉଠାଇଛନ୍ତି, କାର୍ଡ଼ ହଜିଯାଇଛି ଯଦି ଦେଖନ୍ତୁ ମାଗ ଏଇ କ୍ୱେଶ୍ଚନ୍ ଥିବ, ଆପଣ ସେଠି ଟୋଲ୍ ଫ୍ରି ନମ୍ବର ଲେଖା ହେଇଛି, ଟୋଲ୍ ଫ୍ରି ନମ୍ବର ପଚାରନ୍ତୁ, ସେ ବି କହିଦେଇପାରନ୍ତି। ନହେଲେ ବି ସେ ରାସନ କାର୍ଡ଼ ଅନୁସାରେ ମୋ ସହାୟ କେନ୍ଦ୍ରରୁ ଆପଣ ଟିକେ ଭିଜିଟ୍ କରନ୍ତୁ, ଜାଣିଗଲେ ଯଦି ଆପଣ ହଜି ସେଠି ନିଶ୍ଚିତ ବାହାରି ପାରିବେ। ଯଦି ନ ଯାଇ ପହଞ୍ଚନ୍ତି ତାହେଲେ ମୋତେ କଲ୍ କରନ୍ତୁ, ମୁଁ ତାପରେ ଡେଡିକେଟେଡ଼୍ ଭିଡ଼ିଓ ନେଇକି ପହଞ୍ଚିବି। ତା ସହିତ ଆଉ ଜଣେ ଲେଖିଛନ୍ତି, India 865 ଲେଖିଛନ୍ତି, ଭାଇ ମୋ ରାସନ କାର୍ଡ଼ ମା, ଆଚ୍ଛା ତାଙ୍କ ଏହା କଥା ଯେ ମୋ ମାଆଙ୍କ ନାଁରେ ଅଛି ରାସନ କାର୍ଡ଼ଟା, ଯେଉଁ କାର୍ଡ଼ଟା ମୁଁ ତା ୟୁଜ୍ କରିପାରିବି କି ନାହିଁ। ଭାଇ ଦେଖନ୍ତୁ, ରାସନ କାର୍ଡ଼ରେ ଆପଣ ନାଁ ଯଦି ଥିବ ତାହେଲେ ଡେଫିନେଟଲି ଆପଣ ୟୁଜ୍ କରିପାରିବେ, ଜାଣିଗଲେ। ତା ସହିତ ହେଲା ରାଜୁ ମିଶ୍ର 5074 ଲେଖିଲେ, ସାର୍ ଯେଉଁ ସ୍ୱାସ୍ଥ୍ୟ ମିତ୍ରର ପୋଷ୍ଟର କାମ କ'ଣ? ଭାଇ ଦେଖନ୍ତୁ, ସ୍ୱାସ୍ଥ୍ୟ ମିତ୍ର ଗୋଟେ ଯେଉଁ ସେ ଲଫାପାରେ ଲେଖା ହେଇଛି, ତା କାମ ହେଲା ଆପଣ ଯେଉଁ ମେଡ଼ିକାଲ ଆପଣ ଯିବେ, ଥର ଆପଣ ହଠାତ୍ ଜାଣିପାରିବେନି ନା, ଥର ଆପଣଙ୍କର କେରଲ ଗଲେ, କେରଲ ଗୋଟେ ଇମର୍ଜେନ୍ସି କିଛି ପଡ଼ିଗଲେ, ସେଠି ଗୋଟେ କେରଲ ଲୋକଙ୍କର ନମ୍ବର ଦିଆହେଇଛି, ଆପଣ ଫୋନ୍ କରିକି ଯୋଗାଯୋଗ କରି ଡିଟେଲ୍ସ ବୁଝିପାରିବେ। କି ଭୁବନେଶ୍ୱର ଏମ୍ସ ଗଲେ, ଏମ୍ସରେ ସେଠି ସ୍ୱାସ୍ଥ୍ୟ ଯେଉଁ ତା କହିଲେ ସ୍ୱାସ୍ଥ୍ୟ ଯେଉଁ ମିତ୍ର କଥା, ତା ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଲଫାପାରେ ଲେଖାଯାଇଛି, ତା'ଦେହରେ ଆପଣ ବୁଝିପାରିବେ। ଯଦି ତାକୁ ହଜେଇ ଦେଇଛନ୍ତି ତଥାପି ଡାଉନଲୋଡ଼୍ କରିପାରିବେ କମ୍ପ୍ୟୁଟର ମଧ୍ୟ, ନା ଗୁଗୁଲରେ ଦେଖେଇ ଦେଉଛି କେଉଁ କେଉଁ ମେଡ଼ିକାଲରେ କେଉଁ କେଉଁ ସ୍ୱାସ୍ଥ୍ୟ ମଧ୍ୟ, ନାଁ ଡିଟେଲ୍ସ ଫୋନ୍ ସହ ଦେଖେଇ ଦେବ, କଣ୍ଟାକ୍ଟ କରି ବୁଝିପାରିବେ, ଇଏ ଜାଣିଗଲେ। ତା ସହିତ ଆଉ ଜଣେ ଭାଇ ଲେଖିଛନ୍ତି, ଭାଇ ମୁଁ ବାଲେଶ୍ୱରରୁ ମୟୂରଭଞ୍ଜ, ଆଚ୍ଛା ଏଇମାନେ ଲେଖିଛନ୍ତି ଯେ ବାଲେଶ୍ୱର ଥିଲାବେଳେ କାର୍ଟି କରିଥିଲି, ଏବେ ମୟୂରଭଞ୍ଜ ଆସିଲା ପରେ କାର୍ଡ଼ଟି ପୁଣି କ'ଣ ଚେଞ୍ଜ କରିବାକୁ ପଡ଼ିବ? ଭାଇ ନା ଭାଇ, ଓଡ଼ିଶା କାହିଁ, ଓଡ଼ିଶା ବାହାରେ ବି କାମ ଲାଗିବ, ସେ ଗୋଟେ କାର୍ଡ଼ ସବୁବେଳେ କାମ ଲାଗିବ। ତ ସବୁର କ୍ୱେଶ୍ଚନ୍ ମୋତେ ଲାଗୁଛି ଭିଡ଼ିଓ ବେଦନ ମୁଁ ସାରିଦେନି, ଯଦି ଆହୁରି ବି କିଛି ଆପଣଙ୍କର ଡାଉଟ୍ ଥାଏ, କ୍ୱେଶ୍ଚନ୍ ଥାଏ, ମୋତେ କମେଣ୍ଟ କରିବେ, ତାପରେ ପୁଣି ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଗୋଟେ ପହଞ୍ଚିବି। ଆଉ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ଲାଗିଲା ସେ ତ ଲାଇକ୍ କରିବେ, କାରଣ ମୁଁ ସବୁବେଳେ ଚାହୁଁଛି ମୋ ସବସ୍କ୍ରାଇବର କାହିଁକି ସବୁ ଓଡ଼ିଶାର ସବୁ ଲୋକ ଭଲର କେମିତି ରୁହନ୍ତୁ, ଇଣ୍ଡିଆ ସବୁ ଲୋକ ଭଲ କେମିତି ହୁଅନ୍ତୁ, କାରଣ ସ୍ୱାସ୍ଥ୍ୟ ଉପରେ ଆପଣ ଥରେ ମେଡ଼ିକାଲ ଯାଆନ୍ତୁ, ପକତ ଜାଣିପାରିବ ଲୋକ ମାନେ କେଉଁ ଟାଇପ୍ର ଲୋକ ସେଠି ରାତି ଦିନ ସେଠି ଟର୍ଚର୍ ହେଉଛନ୍ତି ପଇସା ପାଇଁ, ପଇସା ନାହିଁ ବୋଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କହିବା ସେମାନେ ହେଉଛନ୍ତି। ତ ମୋତେ ଭାଇ ଦେହକୁ ଯାଉନି ଏସବୁ ଜିନିଷ, ଆଉ ମୋର ବହୁତ ହେଲ୍ପଫୁଲ୍ ଭିଡ଼ିଓ ମୁଁ ଚ୍ୟାନେଲ୍ ଅଛି ଦେଖିବେ, ବହୁତ କାମ ଲାଗିବ, ବହୁତ କାମ ଲାଗିବ, ୟୁନିକ୍ ଭିଡ଼ିଓ ଅଛି। ଆଉ ଆଜି ପାଇଁ ଭିଡ଼ିଓଟି ରଖିବା, ଯଦି ଭିଡ଼ିଓଟି ଟିକିଏ ହେଲେ ବି ଆପଣଙ୍କୁ ଦେହ ଲାଗିଲା, ଭଲ ଲାଗିଲା, ସେ ଲାଇକ୍ କରିବେ, ଏ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିବେ, ପୁଣି ନେକ୍ସଟ ଭିଡ଼ିଓ ପାଇବେ। ତ ଜୟ ହିନ୍ଦ, ଜୟ ଭାରତ, ନମସ୍କାର।